ସଂଖ୍ୟାଲଘୁ ମୁସଲମାନଙ୍କ ବିରୁଦ୍ଧରେ ହିନ୍ଦୁମାନଙ୍କର ଗୋଟାଏ ଷଡ଼ଯନ୍ତ୍ର। ଲହଲେ ଆଉ ଖର ଖର ମହାଦେବ ହାରିଯିବ। ଆରେ ଘଟଣା ହେଲା ଘଟୁ ଘଟୁ ମୁଁ ଆପଣଙ୍କୁ ଟିକେ ଜଣାଇ ଦେବାକୁ ଚାଲି ଆସିବି। ଆଉ କଣ ଆପଣ ସବୁବେଳେ ସେ ହିନ୍ଦୁମାନଙ୍କ ଉପରେ ବଡ଼ ଟିକିଟିଆ ଭାବେ ଚଢ଼ିଗଲାଣି। ଓହୋ, ଆପଣମାନେ ରମଜାନ ମାସକୁ ଟାର୍ଗେଟ କରିଛନ୍ତି ନାଇଁ? ଆପଣ ଜାଣିଛନ୍ତି ଗୋଟାଏ ମୁସଲମାନ ପାଇଁ ରମଜାନର ଚାନ୍ଦ କେତେ ଗୁରୁତ୍ୱ? କହୁଛନ୍ତି ଆମେ ଆମର 12 ବର୍ଷରେ 12ଟା ଚାନ୍ଦ ଦେଖୁଛୁ, ଆଉ ଆପଣ ଦେଖୁଛନ୍ତି ଗୋଟିଏ। ଆମେ ବର୍ଷରେ 11 କୋଟି ଚାନ୍ଦ ଆପଣଙ୍କୁ ଅଧିକା ଦେଖୁଛୁ। ମୁଁ ଆପଣଙ୍କ ସହିତ ଯୁକ୍ତି ତର୍କ କରିବାକୁ ଆସିନି। ମୋର ସମୟ ବହୁତ କମ୍। ପ୍ଲିଜ ହରିବୋଲ ବାବୁ, ଏଥର ଆପଣ ଆସିପାରନ୍ତି। ମୁଁ ଆପଣଙ୍କୁ ସମୟ ଦେଇପାରିବି। ମୁଁ କଣ ସେ ଦୋକାନ ପଡ଼ିବା ମାନେ ଆପଣଙ୍କୁ କହିବା ପାଇଁ ଆସିଥିଲି? ଆରେ ତା ଦୋକାନ ପଡ଼ିଲା, ଆରେ ଆମ ବାପର କଣ କହିଲେ? ଆରେ ଆମ ଦୋକାନ ଯଦି ବନ୍ଦ ହୋଇଯିବ ତାହେଲେ ଆମ ବେପାର କେମିତି ଚାଲିବ? ବୁଝିପାରିଲିନି ହରିବୋଲ ବାବୁ। ରାଜନୀତି ଗୋଟିଏ ବେପାର ଆଜ୍ଞା, ରାଜନୀତି ଗୋଟିଏ ବେପାର। ଯେତେ ଡରିବା ସେତେ ବେପାର ହବା। ଇଲେକ୍ସନରୁ ଗୋଟିଏ ଦଙ୍ଗା କରିଦେଲେ ଆମ ବେପାର ବଢ଼ିଯିବ। କାହିଁ ଦେଖନ୍ତୁ, ଆମେ ଶାନ୍ତି କମିଟି ବଦଳରେ ଆମେ ହିନ୍ଦୁ ଆଉ ମୁସଲମାନ ଦୁଇ ଜଣ କୁଣ୍ଢା କୁଣ୍ଢି ହେଲେ ଥିଲେ ଲୋକେ କଣ ଭାବିଲେ? ଏଥର ଆଉ ଦଙ୍ଗା ହେବନି। ଆରେ ଦଙ୍ଗା ନହେଲେ ଯେ ଆମର ଦୋକାନ ବନ୍ଦ ହେଇଯିବ। ଆମ ଦୋକାନ ବନ୍ଦ ହେଇଗଲେ ଆମ ବେପାରଟା ଚାଲିବ କେମିତି? ଆମେ ଏମିତି କୁଣ୍ଡା କୁଣ୍ଡି ହଉଥିବା ଦଙ୍ଗା ତା ବାଟରେ ଚାଲିବ। ଆରେ ଆସନ୍ତୁ ନା। ଆରେ ଆମ ରାଜନେତା ମାନଙ୍କର ସାପ ପିଠି ଯେପରି ପେଟ ସେପରି। ଆମର ଦିଟା ରୂପ ଆଉ ଦିଟା ରଙ୍ଗ। ଆମେ କଥାରେ ଯାହା କହୁ କାମରେ ଠିକ ଓଲଟା କରିଥାଉ। ଏ ଦେଶର ଦୁର୍ଭାଗ୍ୟ ଭାବିବ, ଆମ ପରି ମେଟ୍ରିକ ଫେଲ ନେତା ମାନଙ୍କର ପ୍ରତିଦିନ OSRS ମାନଙ୍କୁ ନେଇ ଖେଳ ବୁଳାନ୍ତି। ଆଉ ଆପଣ କଣ କରୁଛନ୍ତି? ସବୁ ଅଡୁଆର ମୂଳ କାରଣ ହେଉଛନ୍ତି ତ ଆପଣମାନେ। କେତେବେଳେ ନିଜ ସୁବିଧା ପାଇଁ ଜଗନ୍ନାଥ ଆଲ୍ଲାଙ୍କୁ ଏକାଠି କରିଦେଉଛନ୍ତି ତ, କେତେବେଳେ ନିଜ ସୁବିଧା ପାଇଁ ଜଗନ୍ନାଥ ଆଲ୍ଲାଙ୍କୁ ଅଲଗା ଅଲଗା କରିଦେଉଛି। ଆପଣଙ୍କ ଭଳି ରାଜନେତା ମାନେ ମରିଗଲେ ଏ ସହରଟା ଶାନ୍ତ। ରାଜନୀତି ଜାତି ଧର୍ମ କିଛି ବୁଝେ ନା। ଯାହା ନିଜ ପାଇଁ ସୁବିଧା ତାହା କରିଲେ ରାଜନୀତି ଠିକ ସେଇଆ କରେ। ହରିବୋଲ ବାବୁ, ଆପଣ ଅମିତା କଥା ଟିକେ ମାଇଣ୍ଡ କରିବେ। ବରଂ ପାରିବେ ତ ମୋ ଝିଅ ଅନିତା ତାର ଟିକେ ଖବର ନେବେ। ସେ କୋଉଠି ହଜି ଯାଇଛି ଯେ ତାର ଏ ପର୍ଯ୍ୟନ୍ତ ଖବର ନାହିଁ। ସେଥିପାଇଁ ଆପଣ ଚିନ୍ତା କରନ୍ତୁ ଅମିର। ଆପଣଙ୍କର ଝିଅ ଯଦି କରି ହିନ୍ଦୁ ବସ୍ତି ଉପରେ ରହିଲେ ଯିବ, ତାହେଲେ ମୁଁ ଲୋକ ଲଗାଇ ଆପଣଙ୍କ ଘରକୁ ପଠାଇଦେବି। ମନେ ରଖିବେ ଭାବିବ, ଏ ମେଟ୍ରିକ ପାସ୍ ନ କରିଥିବା ନେତା ମାନଙ୍କ କଥାରେ ମୁଣ୍ଡ ଖେଳେଇବେ ନାହିଁ। ଲୋକମାନେ ପାଗଳି ହୋଇ ଏ ଗାଁ ଦାଣ୍ଡରେ